ସମସ୍ତ ଦ୍ୱିତୀୟ ଶ୍ରେଣୀରେ ପିଲାମାନଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀରେ ବିଜ୍ଞାନ ବିଷୟରେ ପାଠ ପଢ଼ିବା ଏବଂ ସେହି ବିଜ୍ଞାନ ବିଷୟରେ ଶେଷ ବିଷୟ ଯେଉଁକି ବିଶ୍ୱ ବିଷୟରେ ଆମେ ପାଠ ପଢ଼ିବା। ଦେଖ ସମସ୍ତେ ଲକ୍ଷ୍ୟ କରିବା, ବିଶ୍ୱ ବିଷୟରେ ପାଠକୁ ଲକ୍ଷ୍ୟ କରିବା। ଦେଖ ସମସ୍ତେ ଲକ୍ଷ୍ୟ କର ଯେ ଅନନ୍ତ ଆକାଶରେ ଆମ ପୃଥିବୀର ସବୁଠାରୁ ନିକଟତମ ଉଜ୍ଜ୍ୱଳ ନକ୍ଷତ୍ରଟି ହେଉଛି ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଆମକୁ ଯେତେ ବଡ଼ ଦେଖାଯାଏ, ପ୍ରକୃତରେ ଏହା ତାହାଠାରୁ କାହିଁ କେତେ ବଡ଼। ପ୍ରାୟ 13,109 ପୃଥିବୀ ଏକାଠି ହେଲେ ଯେତେ ବଡ଼ ହେବ ସୂର୍ଯ୍ୟର ଆକାର ସେତିକି। ସୂର୍ଯ୍ୟ ଆମ ପୃଥିବୀଠାରୁ ବହୁ ଦୂର ଥିବାରୁ ଏତେ ଛୋଟ ଦେଖାଯାଏ ଯେ ତାର କଳ୍ପନା ଆମେ କରିପାରିବା ନାହିଁ। ସୂର୍ଯ୍ୟ ଠାରୁ ଆମ ପୃଥିବୀ ବହୁତ ଛୋଟ। ତୁମେମାନେ ଲକ୍ଷ୍ୟ କର, ଦେଖ ଏଇ ଯେଉଁ ବହିରେ ଗୋଟେ ଛପା ଯାଇଛି ଏବଂ ଛପାରେ ସମସ୍ତ ସୂର୍ଯ୍ୟ ଅଛନ୍ତି, ଏଠି ଶନି ଗ୍ରହ ଅଛନ୍ତି, ଏଠି ପୃଥିବୀ ଅଛି, ଆଉ ଏଠି ଇଏ ବି ମଧ୍ୟ ଗୋଟେ ଗ୍ରହ। ଏଇଭଳି ଗ୍ରହ ନକ୍ଷତ୍ର ମଧ୍ୟରେ ଏଇ ଯେଉଁ ଫଟୋ ଚିତ୍ର ଦେଇଛି ତୁମମାନେ ଲକ୍ଷ୍ୟ କର, ଠିକ୍ ଅଛି। ତାପରେ ଆସିଲା କ'ଣ ନା ସୂର୍ଯ୍ୟ ଓ ଛାୟା। ଦେଖ ଉଜ୍ଜ୍ୱଳ କିରଣ ପ୍ରଦାନ କରୁଥିବା ଏକ ବିରାଟ ବାଷ୍ପପିଣ୍ଡ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଏତେ ଉଜ୍ଜ୍ୱଳ ଯେ ଆମେ ତା ଆଗରୁ ସିଧା ଚାହିଁପାରିବା ନାହିଁ। ଆମେ ସାଧାରଣତଃ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଆମେ ଅନେଇପାରିବା ନାହିଁ, କାରଣ ଆମେ ଖାଲି ଆଖିରେ ଅନେଇଲେ ଆମର ଆଖି ଖରାପ ହେବ। ତେଣୁ ସୂର୍ଯ୍ୟଠାରୁ ଆମେ ଆଲୋକ ଓ ଉତ୍ତାପ ପାଇଥାନ୍ତି। ଦେଖ ତୁମେମାନେ ଲକ୍ଷ୍ୟ କର, ସୂର୍ଯ୍ୟଙ୍କ କିରଣ ଆମ ଏ ପୃଥିବୀ ଉପରେ ପଡ଼ୁଛି ଏବଂ ପୃଥିବୀ ଗୋଟିଏ ଗ୍ରହ ଏବଂ ପୃଥିବୀ ଉପରେ ଆଲୋକ ସୂର୍ଯ୍ୟଙ୍କର ସିଧାସଳଖ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡ଼ୁଛି। ତେଣୁ ସୂର୍ଯ୍ୟଙ୍କର ଆଲୋକ ଫଳରେ ପୃଥିବୀ ଉତ୍ତପ୍ତ ହେଉଛି ଏବଂ ଉତ୍ତପ୍ତ ହେବା ଫଳରେ ଏ ପୃଥିବୀର ଜୀବଜଗତ ବଞ୍ଚିଛନ୍ତି। ଯଦି ସୂର୍ଯ୍ୟ ନଥାନ୍ତେ ତାହେଲେ ପୃଥିବୀର କ'ଣ ଜୀବଜଗତ ବଞ୍ଚିପାରି ନଥାନ୍ତେ, ସେହିଭଳି ପୃଥିବୀ ମାଟି ହୋଇକି ରହିଥାନ୍ତା। ତେଣୁ ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ତେଣୁ ସୂର୍ଯ୍ୟଙ୍କୁ ଆମେ ସମସ୍ତେ ପୂଜା କରନ୍ତି। ତେଣୁ ସୂର୍ଯ୍ୟଙ୍କର ଆଲୋକରେ ଆମେ ସମସ୍ତେ ଆଲୋକିତ ହୋଇଥାଉ। ତାପରେ ଖବର ଅନ୍ଧାର ଘରେ ଟର୍ଚ୍ଚ ଲାଇଟ୍ରେ ଜଳାଇଲେ ଟେବୁଲ ଉପରେ ରଖ, ତୁମ ହାତଟି ଟର୍ଚ୍ଚ ଆଲୋକ ସମ୍ମୁଖରେ ରଖ। ସମ୍ମୁଖରେ ଥିବା କାନ୍ଥରେ କ'ଣ ଦେଖୁଛ ନା କାନ୍ଥରେ ତୁମ ହାତ ଆକୃତିରେ କିଛି ଅଂଶରେ ଆଲୋକ ପଡ଼ୁନାହିଁ। ଆଲୋକ ପଡ଼ୁନଥିବା ଏହି ଅନ୍ଧାର ଅଂଶକୁ ଛାୟା ବା ଛାଇ କହନ୍ତି। ତୁମେ ସମସ୍ତେ ଲକ୍ଷ୍ୟ କର, ଏଇ ଟର୍ଚ୍ଚ ଆଲୁଅ, ଏଇ ଯେଉଁ ଟର୍ଚ୍ଚ ଆଲୁଅ, ଏଇ ଟର୍ଚ୍ଚ ଆଲୁଅରେ ମୋ ହାତର ଛାୟା ଏଇ କଳାପଟା ପଡ଼ୁଛି ଏବଂ ଆଲୋକ ଥିଲେ ଛାୟା ସୃଷ୍ଟି ହୋଇଥାଏ, ଆଲୋକ ନଥିଲେ ଛାୟା ସୃଷ୍ଟି ହୋଇନଥାଏ। ଦେଖ ଆଲୋକ ସରଳ ରେଖାରେ ଗତି କରେ, ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସମ୍ମୁଖରେ ଥିବା କୌଣସି ବସ୍ତୁ ମଧ୍ୟରେ ଏହା ଜାଳି ନପାରିଲେ ବସ୍ତୁ ପଛ ପାଖରେ ଅର୍ଥାତ୍ ଆଲୋକର ବିପରୀତ ଦିଗରେ ବସ୍ତୁ ଆକୃତିର ଛାୟା ସୃଷ୍ଟି ହୁଏ। ତୁମେମାନେ ଲକ୍ଷ୍ୟ କର, ଏଇ ଗୋଟେ ମୋ ବହି ଏବଂ ଏ ବହିରେ ମୁଁ ଟର୍ଚ୍ଚ ଆଣୁଛି ଏବଂ ବହି ଆକୃତିର ତା ପଛପଟରେ ତାହାର ମଧ୍ୟ ଛାୟା ସୃଷ୍ଟି ହେଉଛି। ତାପରେ ଦେଖ ଗୋଟିଏ ପେଣ୍ଡୁ ଖଣ୍ଡିଏ କାଚ ରଙ୍ଗହୀନ ପଲିଥିନ ଜରି ତୁମ ବହି ଇତ୍ୟାଦି ବସ୍ତୁ ନେଇ ପରୀକ୍ଷା କରି ଦେଖ କେଉଁ ବସ୍ତୁ ମଧ୍ୟରେ ଆଲୋକ ଯାଇପାରୁଛି। ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଯାଇପାରେ ତାହାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ, ଯେଉଁ ବସ୍ତୁ ଦେଇ ଆଲୋକ ଯାଇପାରେ ନାହିଁ ତାହା ଅସ୍ୱଚ୍ଛ ବସ୍ତୁ। ସାଧାରଣତଃ ଇଏ ଗୋଟେ ବହି, ଏ ବହି ମଧ୍ୟରେ ଆଲୋକ ଯାଇପାରିବନି, କାରଣ ଇଏ ବହି ହେଉଛି ଅସ୍ୱଚ୍ଛ ବସ୍ତୁ। ଗୋଟେ ହେଲା କାଠପଟା, କାଠପଟା ଦେଇ ଆଲୋକ ଯାଇପାରିବ ନାହିଁ, ତା କାଠପଟା ଗୋଟେ ହେଲା ଅସ୍ୱଚ୍ଛ ବସ୍ତୁ। କିନ୍ତୁ ସ୍ୱଚ୍ଛ ବସ୍ତୁ କାହିଁକି ରଙ୍ଗହୀନ, ଯେଉଁ ରଙ୍ଗହୀନ କରିଛି ତୁମେମାନେ ଲକ୍ଷ୍ୟ କରିଥିବ ଯେ ଯେଉଁ ଧଳା ଜରି ମଧ୍ୟରେ ଆଲୋକ ଯାଇପାରେ, ଆହୁରି ମଧ୍ୟ ଖଣ୍ଡେ କାଚ ଦେଇକି ଆଲୋକ ଯାଇପାରେ, ସେଗୁଡ଼ିକ ହେଲା କ'ଣ ସ୍ୱଚ୍ଛ ବସ୍ତୁ। ତାପରେ ଦେଖ ତୁମମାନଙ୍କ ବହିରେ ଏହିପରି ଦେଇଛି ଚିତ୍ର, ଏଇଭଳି ଚିତ୍ର ଦେଇଛି, ଲକ୍ଷ୍ୟ କର ଇଏ ଗୋଟେ ଟର୍ଚ୍ଚ ଜଳୁଛି, ଏ ପିଲାଟି ହାତ ଦେଖେଇଛି, ତାର ଛାୟା ମଧ୍ୟ କାନ୍ଥରେ ପଡ଼ୁଛି ଏବଂ ଇଏ ଗୋଟେ ଅସ୍ୱଚ୍ଛ ବସ୍ତୁ, ଇଏ ଅସ୍ୱଚ୍ଛ ବସ୍ତୁ ଦେଖେଇଛି ଛାୟା ପଡ଼ୁଛି, ଇଏ ଗୋଟେ ଅସ୍ୱସ୍ଥ ବସ୍ତୁ ମାନେ ଗୋଟେ ପେଣ୍ଡୁଟେ ଅସ୍ୱସ୍ଥ ବସ୍ତୁ, ଇଏ ମଧ୍ୟ ଛାୟା ପଡ଼ିଛି। ତୁମେମାନେ ଲକ୍ଷ୍ୟ କର, ତେଣୁ ଅସ୍ୱଚ୍ଛ ବସ୍ତୁ ପାଇଁ ଆଲୋକ ଯାଇପାରେ ନାହିଁ। ତେଣୁ ଅସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ ନା ଯେଉଁ ବସ୍ତୁ ମଧ୍ୟରେ ଆଲୋକ ଯାଇପାରେ ନାହିଁ ତାହାକୁ ଆମେ ଅସ୍ୱସ୍ଥ ବସ୍ତୁ କହୁ।
जन वस्तु के आगे जाई पर ताको स्वच्छ वस्तु बनी देखो तमन लख्य करे यो बही रे कोई दे एक अस्वच्छ वस्तु यो पेनु दे यो एक अस्वच्छ वस्तु किंतु यो दे काच रे काच रे कोन ना काच रे खंडे काच ये द स्वच्छ वस्तु जाय के आलोक तय करु छी सीधा सर आलोक जाय साधारणतः काच दे ही आलोक जाय तापर आमे लख्य करिवा आमे समस्त गां रे थिला बेले सूर्यास्त एवं सूर्य उदय मध्ये देखि जंती एवं सूर्यास्त समय रे आम शरीर रे जो छाया पड़े एवं से छाया आम शरीर रे उच्चता ठारु से छाया रे उच्चता अधिक लंब पड़ी था तमे लक्ष्य कर सूर्य उदय सूर्यास्त मध्यान समय रे निजर छाया देखो एवं यहार लंब आलोक उत्सर केउं दिगरे आ सूर्य उचि लक्ष्य कर देखो समय समस्त लक्ष्य कर एई बहिर चित्र ए पिलाई छिड़ा है एवं तार छाई अधिक लंब पड़ी ए पिलाई देखो ये मध्यान समय रे छाई एवं सूर्यास्त समय रे छाई तेरे सूर्यास्त समय रे छाई लंब अधिक पड़ी था एवं मध्यान समय रे छाई लंब कम पड़ी था ताकु मध्य हमें लक्ष्य समस्त करू तापर लक्ष्य कर सूर्य पराग और चंद्र ग्रहण हमें पूर्व पढ़िले जे पृथ्वी और चंद्र सूर्य का आलोक रे आलोकित होत पृथ्वी और चंद्र अस्वच्छ अटे पृथ्वी चंद्र अस्वच्छ अटे तेणु से मध्य छाय सृष्टि हुए पृथ्वीर छाय चंद्र उपर पड़े चंद्र ग्रहण पृथ्वीर छाई समस्त लक्ष्य करवा पृथ्वीर छाई चंद्र उपर पड़े चंद्र ग्रहण से चंद्र छाई पृथ्वी उपर पड़े सूर्य पराग ये पाठ टी आम समस्त मन रखा पृथ्वीर छाई चंद्र उपर पड़े चंद्र ग्रहण पृथ्वीर छाई चंद्र उपर पड़े चंद्र ग्रहण हुए सेपरि चंद्र छाई पृथ्वी उपर पड़े सूर्य पराग हुए अमावास्या तिथि सूर्य पराग और पूर्णमी तिथि चंद्र ग्रहण हुए ये पाठ को आम समस्ते मन रखा एक घर पढ़ा तापर देख लक्ष्य कर ये पृथ्वीर निकटतम नक्षत्र किए पृथ्वीर निकटतम नक्षत्र सूर्य क्यों वस्तु आलोक पड़े छाय सृष्टि हुए अस्वच्छ वस्तु आलोक पड़े छाय सृष्टि हुए कतोटी पृथ्वी एकाठी मिशिले सूर्य परी बड़ देखा ना 1,13,109 पृथ्वी एकाठी मिशिले सूर्य परी बड़ देखा आलोक किपरी गति करे आलोक सरलरेखा रे ये जो प्रश्न अच्छी ये प्रश्न हूँ कौन निम्न प्रश्न उत्तर पुण्य वाक्य परीक्षा पड़े पुण्य वाक्य लेख तार मार्क नहीं मार्क तेणु पुण्य वाक्य लिखे मन कर गोटे पिलाटी पुण्य वाक्य लिखे ना सी छोट वाक्य लिखी नहीं जहाँ फल से दुई पाखे एक पाइब तेणु पुण्य वाक्य आम लिखा लक्ष्य कर सूर्य पराग क्यों तिथि हुए सूर्य पराग अमावास्या तिथि हुए तापर आसा चंद्र ग्रहण क्यों तिथि हुए चंद्र ग्रहण पूर्णमी तिथि तेणु ये पैटर्न मत आसा आउ गए पैटर्न आँ ना भूल वाक्य गुड़ी ठीक कर लेख भूल वाक्य गुड़ी कौन ना प्रश्न अच्छे कौन खंडे काच अस्वच्छ अटे खंडे काच स्वच्छ अटे पृथ्वी स्वच्छ हो चंद्र ग्रहण पृथ्वी अस्वच्छ हो चंद्र ग्रहण यही पाठ को आम समस्ते मन दे पाठ पढ़ा एवं तमने ये विषय अधिक पाठ पढ़ले अधिक आलोचना कले ए विषय तुम मान मन रहइबो एवं वार्षिक परीक्षा कहीं तुमने निजे निजे ए विषय विषय प्रश्न आसो तेनाली विषय को तुमने निजे निजे प्रस्तुत हो ठीक अच्छे आज भाई तुम मानू मुझे विषय पढ़ी या पर कालांश तुम मान अभ्यास पाठ आलोचना करी एवं एक मन दे पढ़ मोर आशा मुझे कही मोर कालांश शेष करती।